ଅଯୋଧ୍ୟାର ଶାସନ ମା ମୋ ପାଇଁ ନଥିଲା, ଇଏ ଥିଲା କାହା ପାଇଁ ନା ଭାଇ ପାଇଁ। ଯୋଉଠି ଭାଇ ନାହିଁ ସେଠି ମୁଁ ଏମିତି କୋଉ ମା ଅଛି ହାତ ଟେକି କହୁ ସଉତୁଣୀର ପୁଅ ରହୁ ମୋ ପୁଅ ମରୁ? କେହି ଅଛନ୍ତି କି? କୌଶଲ୍ୟା ଶୋଇଛନ୍ତି, କୌଶଲ୍ୟା ଶୋଇଛନ୍ତି। ତାଙ୍କୁ ଲାଗିଲା ତାଙ୍କ ଘରର ଛାତ ଉପରେ କିଏ ଚାଲୁଛି, ପାଦ ଶବ୍ଦ, ପାଦ ଧ୍ୱନି ଶୁଭୁଛି। ତ କୌଶଲ୍ୟା ମନେ ମନେ ଚିନ୍ତା କଲେ, ଯଦି ଛାତ ଉପରେ କାହାର ଚାଲିବା ଶବ୍ଦ ଶୁଭୁଛି, ରାତିର ତୃତୀୟ ପ୍ରହର, ଯାହାକୁ ଆମେ କହୁଛେ ରାତି 1ରୁ 2ଟା, ରାତ୍ରିର ତୃତୀୟ ପ୍ରହରରେ ଜଣେ କିଏ ଛାତ ଉପରେ ଚାଲିଛି। ତ ଚିନ୍ତା କଲେ କିଏ ହେଇପାରେ? କେହି ତ ନାହାନ୍ତି, ସ୍ୱାମୀ ଗଲେଣି, ସ୍ୱାମୀ ନାହାନ୍ତି, ବଡ଼ ପୁଅ ବଡ଼ ବୋହୂ ଜଙ୍ଗଲକୁ ଗଲେ, ରାମ ସୀତା ଇଏ ଜଙ୍ଗଲକୁ ଗଲେ, ସାଙ୍ଗରେ ଲକ୍ଷ୍ମଣ ମଧ୍ୟ ଗଲେ, ଇଏ ଗଲେ। ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା ଦୀପ ଜାଳି ବସିଛନ୍ତି, ସିଏ ତ ହେବନି, ସିଏ ତ ଦୀପ ପାଖରେ ବସିଛି। ଆଉ କିଏ ହେଇପାରେ? ଭରତ ନନ୍ଦୀଗ୍ରାମରେ ଅଛି। ଆଉ କିଏ ନା ଭରତଙ୍କ ସ୍ତ୍ରୀ ମାଣ୍ଡବୀ, ସିଏ ତ ନାହିଁ। ଆଉ କିଏ ହେଇପାରେ? ସୁମିତ୍ରା, କୈକେୟୀ ସମସ୍ତେ ସମସ୍ତଙ୍କ ବାଟରେ ଶୋଇଛନ୍ତି। ଏତେ ରାତିରେ କିଏ ଆସିବ ବା କିଏ ଚାଲିବ? ତ ଦାସୀକି ପଠେଇଲେ, କହିଲେ ଦାସୀ ତୁମେ ଯାଇ ଦେଖ ଏ ଛାତ ଉପରେ କିଏ ଚାଲୁଛି, ଓ କିଏ ଚାଲୁଛି, କାହାର ପାଦ ଶବ୍ଦ। ତ ଦାସୀ ଗଲା, ଯାଇ ଦେଖିଲା ଛାତ ଉପରେ ଜଣେ ସ୍ତ୍ରୀ ଲୋକ ଚାଲୁଛନ୍ତି। ସିଏ କିଏ ନା ଶ୍ରୁତିକର୍ତ୍ତୃ ଶତ୍ରୁଘ୍ନଙ୍କ ସ୍ତ୍ରୀ। ରାତ୍ରିର ତୃତୀୟ ପ୍ରହରରେ ସେ ଚାଲୁଛନ୍ତି ଛାତ ଉପରେ। ତ ଦାସୀ ଆସି କହିଲା ମା, ସିଏ ହେଲା ଶ୍ରୁତିକର୍ତ୍ତୃ ଶତ୍ରୁଘ୍ନଙ୍କ ସ୍ତ୍ରୀ, ସେ ଚାଲୁଛନ୍ତି। ତ କୌଶଲ୍ୟା ଉଠି ଆସିଲେ, ଶାଶୁ ମା ଆମେ କହିଥିଲେ ନା ଶାଶୁ କେମିତି ହବ? ଶାଶୁ ବୋଉ କଥା ଥରେ ଆମେ କହିଥିଲେ, ଯଦି ଜ୍ୱାଇଁ ଝିଅକୁ ନେଇ ଖଣ୍ଡଗିରି ବୁଲେଇଲା ତାହେଲେ ମୋ ଝିଅ ଭଲ, ମୋ ଝିଅ ଜ୍ୱାଇଁ ଭଲ, ତା ବାପା ମା ଆହୁରି ଭଲ। ଯଦି ଦେହ ଖରାପ ହେଇଛି, ପୁଅ ବୋହୂକୁ ନେଇ ରାମନଗର ଯାଇଛି, ମା ତୁମ ପୁଅ ନା ସେଇଟା କଥା ମୋଟେ କହନା, ସୁଦୁ ମାଇଚିଆଟା, ଆଉ ମାଇପ ବୁଦ୍ଧିରେ ଅଛି, ଆଉ କିଛି ନାହିଁ, ତାକୁ ରାମନଗର ବୁଲିବାକୁ ନେଇଛି। କିନ୍ତୁ କୌଶଲ୍ୟା ଏମିତି ଜଣେ ଶାଶୁ, ସିଏ ବୋହୂକୁ ଡକେଇ ନଥିଲେ। ଯେତେବେଳେ ଦାସୀ ପାଟିରୁ ଶୁଣିଲେ ଯେ ସାନ ବୋହୂ ଚାଲୁଛି ରାତିର ତୃତୀୟ ପ୍ରହରରେ, ତ ଉଠିଗଲେ ଉପରକୁ, ଆଉଁସି ପକେଇଲେ, କୁଣ୍ଢେଇ ଗଡ଼ିଗଲେ, କହିଲେ ଲୋ ମା କ'ଣ ହେଇଛି, କ'ଣ ତୋର ଦୁଃଖ? ଶତ୍ରୁଘ୍ନ କ'ଣ ଆଜି ତୋ ପାଖକୁ ଆସିନି କଥା ହେବା ପାଇଁ ବା ଶୟନ କରିବା ପାଇଁ ବା ଶୋଇବା ପାଇଁ ବା ଶୟନ କକ୍ଷକୁ? ହସିଦେଲେ ମା। କିଏ? ଶ୍ରୁତିକର୍ତ୍ତୃ। ବୋହୂ ଏମିତି ହେବା ଦରକାର। ଶ୍ରୁତିକର୍ତ୍ତୃ ସମସ୍ତେ କହନ୍ତି, ପ୍ରଥମେ କହିଛି ସତ୍ୟ ଯୁଗରେ ସବୁ ତପସ୍ୟା କଲେ, ଦାନ ଧ୍ୟାନ କଲେ, ଦାନ ଧ୍ୟାନ କଲେ, ଆସିଲେ କାହାକୁ? ଠାକୁରଙ୍କ ପାଇବା ପାଇଁ। ମହାଭାରତ ପଢ଼, ସେଠି ଦେଖିବ କ'ଣ ନା ନ୍ୟାୟର କଥା। କିନ୍ତୁ ରାମାୟଣକୁ ଆସିଲେ ଆସିବ କ'ଣ ନା ତ୍ୟାଗର କଥା। କାନ୍ଦି ପକେଇଲେ, କାନ୍ଦୁ କାନ୍ଦୁ ହସି ପକେଇଲେ। କିଏ ସେ? ଶତ୍ରୁଘ୍ନଙ୍କ ସ୍ତ୍ରୀ ଶ୍ରୁତିକର୍ତ୍ତୃ। କହିଲେ ମା ଆଜି ନୁହଁ, ଆଜିକୁ 13 ବର୍ଷ ହେଲାଣି ଶତ୍ରୁଘ୍ନ ମୋ ପାଖକୁ ଆସିନାହାନ୍ତି। ମୁଁ 13 ବର୍ଷ ହେଲାଣି ତାଙ୍କ ମୁହଁକୁ ମୁଁ ଦେଖିନି। ରାମ ଗଲେ, ଭାଇ ଗଲେଣି, ଭାଇ ଗଲେଣି, ଆଜିକୁ 13 ବର୍ଷ ହେଲାଣି ଭାଇ ଗଲେଣି। ଭାଇ ଗଲା ପରଠୁ ତୁମ ସାନ ପୁଅ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଫେରି ନାହାନ୍ତି। ରାଜ୍ୟ ଶାସନ କରୁଛନ୍ତି, ସବୁ କଥା ବୁଝୁଛନ୍ତି, କିନ୍ତୁ କୌଣସି ଦିନ ମୋ ପାଖକୁ ଆସି ବୁଝିନାହାନ୍ତି ମୋର ଦୁଃଖ କ'ଣ। ଇଏ ହେଉଛି ବୋହୂର କଥା। ଏମିତି ବୋହୂ ହେବା ଆବଶ୍ୟକ। ଏମିତି ବୋହୂଟିଏ ହୁଅନ୍ତୁ, ସବୁ ଦୁଃଖ ରଖନ୍ତୁ, କେତେବେଳେ କୁହନ୍ତୁନି। ଯଦି ଏଇ କଥାଟା ମୁଁ ଘରେ ପ୍ରକାଶ କରିଦେବି, ଘରେ ସମସ୍ୟା ହେଇଯିବ କି? ଭାଇ ଭାଇରେ ସମସ୍ୟା ହେଇଯିବ କି? ଭାଇ ଭାଇରେ କଷ୍ଟ ହେବ କି? ଇଏ ଥିଲା ଭାବ। ରାମାୟଣକୁ ଦେଖିଲେ କ'ଣ ଜଣାପଡ଼େ? ତ୍ୟାଗ ସମସ୍ତଙ୍କର। ବଡ଼ ଯା ବଡ଼ ଯା, ବଡ଼ ବୋହୂ ବଡ଼ ବୋହୂ, ସାନ ବୋହୂ, ବୋହୂମାନଙ୍କ ଭିତରେ ସମ୍ପର୍କ, ଭଉଣୀର ସମ୍ପର୍କ, ଭାଇମାନଙ୍କର ସମ୍ପର୍କ ଅତୁଟ। ସ୍ୱାମୀ ସ୍ତ୍ରୀକୁ ଛାଡ଼ି ସ୍ୱାମୀ 13 ବର୍ଷ ଘରକୁ ଆସିନାହାନ୍ତି, ସିଏ କଥା ମା କିନ୍ତୁ ଜାଣିନାହାନ୍ତି, କିମ୍ବା ମାଆଙ୍କୁ ଜାଣିବାକୁ ସେ ସୁଯୋଗ ବୋହୂ ଦେଇନାହାନ୍ତି। କାଉ କେଉଁ ବୋହୂ? ଶତ୍ରୁଘ୍ନଙ୍କ ସ୍ତ୍ରୀ। ଆଶ୍ଚର୍ଯ୍ୟ ହେଇଗଲେ କୌଶଲ୍ୟା। କହିଲେ, ମା, ତୁ ମୋ ବୋହୂ ନୁହଁ, ତୁ ମୋ ଝିଅ। ଝିଅ କ'ଣ ମା ପାଖରେ ଏତେ କଥା ଲୁଚେଇବା କଥା? ଲୁଚେଇବା କଥା ନୁହଁ। କିନ୍ତୁ ଆଜିକାଲିର ବୋହୂମାନେ ଅଳ୍ପ ଅଳ୍ପ ଲୁଚଉଛନ୍ତି, ସବୁ ନୁହଁ, କିଛି କିଛି କଥା ଲୁଚଉଛନ୍ତି। ଇଏ ହେଉଛି କଥା। ତ ପଚାରିଲେ, ଖୋଜା ପଡ଼ିଲା। ରାତ୍ରିର ତୃତୀୟ ପ୍ରହରରେ ଖୋଜା ପଡ଼ିଲା, ଶତ୍ରୁଘ୍ନ କୁଆଡ଼େ ଗଲେ। ସମସ୍ତଙ୍କୁ ଖବର ଦିଆ ହେଇଗଲା, ରାଜ୍ୟ ସାରା ଖୋଜ। ଗୋଟେ ପିଲା ଗୋଟେ ବୋହୂକୁ ଛାଡ଼ିକି ଯାଇଛି 13 ବର୍ଷ ହେଲାଣି, ଆରେ ଅନ୍ତତଃ ମୋତେ କହିବା କଥା ତ। ଗଲେ, ସମସ୍ତେ ବୁଲିଲେ, ରାଜ୍ୟର ଆଉ ଶତ୍ରୁଘ୍ନଙ୍କୁ ପାଇଲେନି। ନନ୍ଦୀଗ୍ରାମରେ ଭରତ ଅଛନ୍ତି, ରାମ ଲକ୍ଷ୍ମଣ ବଣରେ ଅଛନ୍ତି, ସୀତା ବଣରେ ରହିଲେ, ଉର୍ମିଳା ଦୀପ ଜାଳି ବସିଲେ, ମାଣ୍ଡବୀ ବାପ ଘରେ ରହିଲେ, ଶତ୍ରୁଘ୍ନଙ୍କ ସ୍ତ୍ରୀ ରହିଲେ କେଉଁଠି? ଶାଶୁ ଘରେ। କିନ୍ତୁ ଶତ୍ରୁଘ୍ନ 13 ବର୍ଷ ହେଲା ଆସିନାହାନ୍ତି। କାନ୍ଦି ପକେଇଲେ କୌଶଲ୍ୟା। ଧନ୍ୟରେ ଝିଅ ତୁ, ଧନ୍ୟରେ ବୋହୂ ମୋର, ଏତେ ବଡ଼ କଥା ତୁ 13 ବର୍ଷ ଲୁଚେଇଛୁ। ତ ଖୋଜା ପଡ଼ିଲା ପରେ ଶତ୍ରୁଘ୍ନଙ୍କୁ ଦେଖିଦେଲେ। ଶତ୍ରୁଘ୍ନ ରାଜ୍ୟର ବାହାରେ ଗୋଟେ ପଥର ପଡ଼ିଛି, ପଥର ଉପରେ ହାତକୁ ତକିଆ କରି ଶୋଇଛନ୍ତି ରାତ୍ରିର ତୃତୀୟ ପହରରେ। ଦେଖିଦେଲେ, ଖବର ସାଙ୍ଗେ ସାଙ୍ଗେ ପାଇଗଲେ। କିଏ? ମା କୌଶଲ୍ୟା। ଯେ ରାଜ୍ୟ ବାହାରେ ଗୋଟେ ବଡ଼ ପଥର ପଡ଼ିଛି, ସେ ପଥର ଉପରେ ଶତ୍ରୁଘ୍ନ ଶୋଇଛନ୍ତି। ସେ ପଥର ଉପରେ ଶୋଇଛନ୍ତି, ବାଁ ହାତକୁ ତକିଆ କରି ଶୋଇଛନ୍ତି। ଧାଇଁଗଲେ ତ କୌଶଲ୍ୟା, କୁଣ୍ଢେଇ ପକେଇଲେ ପୁଅକୁ। କହିଲେ, ବାବା, ତୋର କ'ଣ ଅଭାବ ଅଛି? ଆରେ କ'ଣ ତୋର ଅଭାବ ପଡ଼ିଲା, ତୁ ସେ ବାହାରେ ଶୋଇଛୁ? ତୁଳି ତଳପ ଗଦି ଅଛି, ସିଂହାସନ ଅଛି, ସ୍ତ୍ରୀ ଅଛି, ସମସ୍ତେ ଅଛନ୍ତି ନା, ଅଭାବ କେଉଁଥିରେ ଅଛି? କାନ୍ଦି ପକେଇଲେ ଶତ୍ରୁଘ୍ନ। କହିଲେ, ଭାଇ ନାହିଁ। ଭାଇ ଯଦି ଥାନ୍ତା, ଇଏ ରାଜା, ଇଏ ରାଜସିଂହାସନ, ଇଏ ଅଯୋଧ୍ୟା, ଇଏ ଅଯୋଧ୍ୟାର ଶାସନ ମା ମୋ ପାଇଁ ନଥିଲା। ଇଏ ଥିଲା କାହା ପାଇଁ? ନା ଭାଇ ପାଇଁ। ଯେଉଁଠି ଭାଇ ନାହିଁ, ସେଠି ମୁଁ କ'ଣ କରିବି? ଆସନ ମୋର ନୁହଁ। ଭାଇ, ବଡ଼ ଭାଇ ନାହିଁ। ବଡ଼ ଭାଇ ଗଲେ, ତାଙ୍କ ସହିତ ଲକ୍ଷ୍ମଣ ଭାଇ ମଧ୍ୟ ଗଲେ। ଭରତ ଭାଇ ବାବାଜୀ ହେଇଗଲେ, ଜଟା ବାନ୍ଧିଦେଲେ ସିଂହାସନରେ, ନନ୍ଦିଗ୍ରାମରେ ସିଂହାସନରେ ପାଦୁକା ରଖିଦେଲେ, ପୂଜା କଲେ। ହେଲେ ମୁଁ କ'ଣ ପାଇଲି? ମୁଁ ସାନ ଭାଇ, ମୋତେ ଭାଇ କ'ଣ ଦେଇଛନ୍ତି? କେବଳ ଦୁଃଖ। କାହିଁକି ନା ସେ ଲକ୍ଷ୍ମଣକୁ ସାଙ୍ଗରେ ନେଲେ, ମୋତେ କାହିଁ ନେଲେନି? ଅସୁବିଧାଟା କେଉଁଠି? ଏ ହେଉଛି ଭାଇର ସମ୍ପର୍କ। ଆଜି ଛାତିରେ ହାତ ଦେଇ କୁହନ୍ତୁ, କେଉଁ ଭାଇ କାନ୍ଦିବ ନା? ଆରେ ଯେତେବେଳେ ଭାଇ ବଣକୁ ଯାଇଛି, ତା ଭାଗ ଛାଡ଼ି ଦେଇକି ଯାଇଛି, କେଉଁ ଭାଇ କହୁ, ନାଇଁ ନାଇଁ, ମୋ ଭାଇ ଆସିବା ପର୍ଯ୍ୟନ୍ତ ମୁଁ ଦୁଆରେ ବସିକି ରହିବି ବା ମୁଁ ଏଇ ଭାଇ ରହିବି, ମୋ ଭାଇକି ମୁଁ ଅପେକ୍ଷା କରିବି, ମୋ ଭାଇର କିଛି ଭୁଲ ହେଇଯାଇଛି, ତାକୁ ମୁଁ ସୁଧାରି ଦେବି? ଅଛନ୍ତି କେହି ଭାଇ? ଅଛନ୍ତି, ଅଛନ୍ତି। ନାହିଁ କହିଲେ ହେବନି, ନହେଲେ ଆକାଶ ଗଳି ପଡ଼ନ୍ତା। କିଛି ତ ଅଛନ୍ତି, କିଛି ଛୁଆ ଅଛନ୍ତି। କିଛି ମା ମାନେ ଅଛନ୍ତି, ଏଇଠି ମା ମାନେ କିଛି ଅଛନ୍ତି, କିଛି ଭଲ ଶାଶୁ ଅଛନ୍ତି, କିଛି କିଛି ନାହିଁ ମ, ସମସ୍ତେ ଭଲ ଶାଶୁ। ଆମର ତ କଥା ହେଲା ମା ସବୁବେଳେ ବଡ଼, ମା ସବୁ ଜାଣିଛି। ଏଠି ଗୋଟିଏ କଥା ମାଆଙ୍କୁ ପଚାରିବି, ମା ମାନେ କହିବେ ତ କୌଶଲ୍ୟା ମା, ସୁମିତ୍ରା ମା, କୈକେୟୀ ମା, ଇଏ ତିନି ଜଣ ମା, ଇଏ ତିନି ଜଣଙ୍କ ମାଆଙ୍କ ଭିତରେ ସବୁଠୁ ଭଲ ମା କିଏ କୁହନ୍ତୁ? ସବୁଠୁ ଭଲ ମା କିଏ? ରାମଙ୍କ ମା କୌଶଲ୍ୟା, ନା ବଣକୁ ପଠେଇଥିବା କୈକେୟୀ, ନା ସବୁ କଥାରେ ସମ୍ମତି ବା ହଁ ଭରୁଥିବା ମା ସୁମିତ୍ରା? କେଉଁ ମା ଭଲ? କେଉଁ ମା? ଇଏ ମାଟି କିଛି ମା କହିଲେ କୈକେୟୀ ମା। ପ୍ରକୃତରେ କେଉଁ ମାଟି ଭଲ? କେଉଁ ମା? କୌଶଲ୍ୟା ମା। କିଛି ମା କହିଲେ କୈକେୟୀ ମା, କିଛି ମା କହିଲେ କୌଶଲ୍ୟା, ଆଉ ସୁମିତ୍ରା ଏକା ରହିଲେ, ଆଉ ଯିଏ କହିବେ ଆଉ ଏଇଆ ତ। କିଏ ସେ? କୈକେୟୀ ମା। କୈକେୟୀ ଆଜିର ଇତିହାସରେ କଳଙ୍କିତ ନାୟିକା। ଆଜିକା ଡେଟ୍ରେ କୌଣସି ମା ତା ଝିଅ ନାଁ କୈକେୟୀ ରଖିବାକୁ ଭଲ ପାଏନି। କାହିଁକି ନା କୈକେୟୀ ରାମଙ୍କୁ ବଣକୁ ପଠେଇଥିଲେ, କିନ୍ତୁ ଯେଉଁ ସମୟରେ ବଣକୁ ପଠାଗଲା, ଅଷ୍ଟମେ ବିଳସୀ ବୃହସ୍ପତି ରାଶି ନୃପତି ନୋହିବେ କେହି। ଅଷ୍ଟମ ବୃହସ୍ପତି ଅଯୋଧ୍ୟାକୁ ପଡ଼ିବ, ଅଯୋଧ୍ୟାରେ ଯିଏ ରାଜା ହେବ ସେ ମରିବ। ଇଏ ଥିଲା କଥା। ଦଶରଥ ନାରକାସୁରକୁ, ନାରକାସୁର ସୁର ସହିତ ଯୁଦ୍ଧ କଲେ କେଉଁଠି? ସ୍ୱର୍ଗରେ। ସ୍ୱର୍ଗରେ ଦେବତାମାନେ ହାରିଗଲେ, ନରକାସୁର ସମସ୍ତଙ୍କୁ ହରେଇଲା। ତ କଥା ପଡ଼ିଲା ନରକାସୁର ମରିବ କେମିତି? ନା ଦଶରଥଙ୍କ ଦ୍ୱାରା ହିଁ ମରିବ। ତ ଦଶରଥଙ୍କୁ ଖବର ଗଲା, ତୁମେ ଆସ, ତୁମେ ଆସି ଯୁଦ୍ଧ କରି ତାକୁ ମାର ନରକାସୁରକୁ। ତ ତିନି ରାଣୀଙ୍କ ଭିତରେ ସବୁଠୁ ଯୋଦ୍ଧା ଥିଲେ କୈକେୟୀ। କୈକେୟୀ ରହିଲେ ସାରଥୀ, ଦଶରଥ ଗଲେ ଯୁଦ୍ଧ କରିବାକୁ। ଯୁଦ୍ଧ ଚାଲିଛି, ଯୁଦ୍ଧ ଚାଲିଛି, ନରକାସୁର ସହିତ ଦଶରଥଙ୍କର ଯୁଦ୍ଧ ଚାଲିଛି। ଯୁଦ୍ଧ ଚାଲିବା ସମୟରେ ରଥର ଅଖଟା ବାହାରିଗଲା। ରଥରେ ଯେଉଁ ଛିଟି କିଣି ଦିଆଯାଏ, ରଥ ଲାଗିଛି ଗୋଟେ ଛିଟି କିଣିଥାଏ, ସେ ଛିଟିକିଣିଟା ଅଖ ସହିତ ଲାଗିଥାଏ। ଯେତେବେଳେ ସେ ଛିଟିକିଣିଟା ବାହାରିଗଲା, ସେ ଚକାଟା ବାହାରିଯିବ। ସେ ଚକା ବାହାରିଗଲେ ରଥ ପଡ଼ିଯିବ, ଦଶରଥ ହାରିଯିବେ। କୈକେୟୀ କ'ଣ କଲେ ନା ଆଙ୍ଗୁଠି ପୂରେଇ ଦେଲେ, ସେ ଅଖ ଭିତରେ ଆଙ୍ଗୁଠିକି ପୂରେଇ ଦେଲେ। ରହିଲା ଅଖ ଭିତରେ ଆଙ୍ଗୁଠି ରହିଲା, ରଥ ଚକା ଗଡ଼ୁଛି, ଯୁଦ୍ଧ ହେଉଛି, ଯୁଦ୍ଧ ସରିଗଲା। ଯୁଦ୍ଧ ସରିଗଲା, ନରକାସୁର ମଲା, ଦଶରଥ ଖୁସି ହେଇଗଲେ, ଯାହା ହଉ ଗୋଟେ ବଡ଼ କାମ କିଛି କରିଛନ୍ତି। ଯେତେବେଳେ ରଥରୁ ଓହ୍ଲେଇଲେ, ଦେଖିଲେ ରକ୍ତାକ୍ତ ହାତ କୈକେୟୀଙ୍କର। କହିଲେ ଇଏ କ'ଣ ହେଇଛି? ନା ଏମିତିଆ ଜିନିଷ ହେଲା, ଅଖଟେ ବାହାରିଗଲା, ତେଣୁ ମୁଁ ଆଙ୍ଗୁଠି ପୂରେଇ ଦେଲି। ଦଶରଥ ଖୁସି ହେଇଗଲେ, କହିଲେ ତୁମେ ମୋ ଜୀବନ ବଞ୍ଚେଇନ, ବହୁତ ବଡ଼ କାମ କରିଛ, ତେଣୁ ତୁମେ ଯାହା ମାଗିବ ମୁଁ ଦେବି। ମୁଁ ତୁମକୁ ଯୋଡ଼ିଏ ବର ମାଗିବି, ତୁମେ ଯାହା ମାଗିପାରିବ ମାଗ। ତ କୈକେୟୀ କହିଲେ ଥାଉ ରହିଲା। କାରଣ ମା ମାନେ, ବାବା ମାନେ ସବୁବେଳେ ବ୍ୟସ୍ତ, ମା ମାନେ ବ୍ୟସ୍ତ ହୁଅନ୍ତିନି। ଅବସ୍ଥାକୁ ମା ମାନେ ଲକ୍ଷ୍ୟ କରନ୍ତି। କୈକେୟୀ ସେଇ ଅବସ୍ଥାକୁ ଲକ୍ଷ୍ୟ କରିଥିଲେ। କହିଲେ ଠିକ୍ ଅଛି, ଆବଶ୍ୟକ ପଡ଼ିଲେ ସମୟ ମାଗିଲେ, ସମୟ ଯେତେବେଳେ ଆସିବ ମୁଁ ସେ ଯୋଡ଼ିଏ ବର ମାଗିନେବି। କୈକେୟୀ ଜାଣିଥିଲେ ଅଷ୍ଟମ ବୃହସ୍ପତି ଯେତେବେଳେ ପଡ଼ିବ ଅଯୋଧ୍ୟାକୁ କ'ଣ ହେବ? ନା ଯିଏ ରାଜା ହେଇଥିବ ସେ ମରିବ, ଅରାଜକତା ସୃଷ୍ଟି ହେବ। ତେଣୁ ସେ ପ୍ରଥମ ବର କ'ଣ ମାଗିଥିଲେ? ରାମ ଯାଉ, ରାମ ଏଠୁ ଯାଉ। ସେ ଚାହୁଁନଥିଲେ ରାମର ଗୋଟେ କେଶ ବି ବଙ୍କା ହଉ, ରାମ ଏଠୁ ପଳେଇ ଯାଉ। ଆଉ କ'ଣ ନା କେଉଁ ଗାଁରେ ରହିବନି, ଅନ୍ନ ଭୋଜନ କରିବନି, ବଣକୁ ଯିବ, ଗାଁରେ ରହିବନି, ଅନ୍ନ ଭୋଜନ କରିବନି। କାରଣ କୈକେୟୀ ଜାଣିଥିଲେ ଇଏ ଯଦି ଗାଁରେ ରହିଯିବ ରାକ୍ଷସଙ୍କୁ ମାରିବ କି? ଯଦି ଇଏ ରାକ୍ଷସକୁ ନ ମାରିବ ତ ମର୍ଯ୍ୟାଦା ପୁରୁଷୋତ୍ତମ ହେବ କେମିତି? ଗୋଟେ ମାର କେତେ ଦୃଢ଼ ଚିନ୍ତାଧାରା, ହଁ କି ନାଇଁ? ଏ ମା, ସେଇଥିପାଇଁ ମୁଁ ମିଛରେ କୁହେନି ମା ବଡ଼ ବାବା ସାନ, ଏକଥା କହିନି, ମା ଆଗ ବୋଲି କହିଛି, ନହେଲେ ବାବା ମାନେ ମାରିବେ। ତେଣୁ ବାବା ମାନେ ଭଲ, ବାବା ମାନେ ପଛ, ମା ମାନେ ଆଗ, ଠିକ ତ? ସେଦିନ କୈକେୟୀ ଜାଣିଥିଲେ ଯିଏ ରାଜା ହେବ ସିଏ ମରିବ, ତେଣୁ ସେ କହିଲେ ମୋ ପୁଅ ରାଜା ହଉ। ଏମିତି କେଉଁ ମା ଅଛି ହାତ ଟେକି କହୁ ସଉତୁଣୀର ପୁଅ ରହୁ, ମୋ ପୁଅ ମରୁ? କେହି ଅଛନ୍ତି କି? ଆଉ କୌଶଲ୍ୟା ସୁମିତ୍ରା କେମିତି ଭଲ ମା ହେଲେ? କୈକେୟୀ ମା ଯିଏ ନିଜ ପୁଅକୁ ମରଣ ମୁଖକୁ ଠେଲି ଦେଇ ସଉତୁଣୀର ପୁଅକୁ ଶ୍ରେଷ୍ଠ କରେଇଥିଲେ। ତ ମା, ଗୋଟିଏ କଥା, କାଳନ୍ଦୀ ସାର ମହୋଦୟ ତ ଆନନ୍ଦ ବଜାର ବନ୍ଦୋବସ୍ତ କରିଛନ୍ତି, ତ ଭଜନ ସାଙ୍ଗରେ ଭୋଜନ ହେଲେ କେମିତି ହେବ? ଭଜନ ସାଙ୍ଗରେ ଭୋଜନ, ପ୍ରବଚନ ହେଉଥାଉ, ଖାଦ୍ୟ ମଧ୍ୟ ହେଉଥାଉ, ହଁ କି ନାଇଁ? ତେଣୁ କିଛି କିଛି ମା, ଆମେ ଖାଇବାକୁ ଯିବା, ଆନନ୍ଦ ବଜାର ପ୍ରସ୍ତୁତ ହେଇଛି, ଆମେ ଯିବା। ଅଧଘଣ୍ଟା, ଆଉ ଅଧଘଣ୍ଟା। ହଁ ମା, ଆଉ ଅଧଘଣ୍ଟା, ହଁ, କଥା ହେବ, ଆଉ ଅଛି ମା, ଆହୁରି 2 ଦିନ ଅଛି, ହେଲା ଚାଲୁ। କାରଣ ଆମେ ଚାଲେ ଏତେ ଲୋକ ଏକା ସାଙ୍ଗରେ ଖାଇବା ସମ୍ଭବ ନୁହଁ, ଆଉ ଦୈବ ଦୁର୍ଘଟଣା ତ ରହିଛି, କାଳେ ବର୍ଷା ହେବ।